25,11,000 ଏକାଉଣ୍ଟକେ ଯେନ୍ ଟଙ୍କାଟା ଯାଇଛେ ସେମାନେ କେବେ ବି ତାଙ୍କୁ ଫେରସ୍ତ କରିବାକୁ ନି ପଡ଼େ। ୱେଲକମ୍ ଡାଇରେକ୍ଟ ଚ୍ୟାନେଲ୍ ଭିଲେଜ୍ ଇଲେକ୍ଟ୍ରିକ୍ ସମ୍ବଲପୁର ବ୍ଲକ୍ସରେ ମୁଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କ ଲାଗି ବହୁତ ବଡ଼ ଖୁସି ଖବର, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ଆଉ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍ ଖବର ଆପଣମାନେ ସମସ୍ତେ କହୁଥିଲେ ଯେ ଟଙ୍କାଟା ଫେରସ୍ତ କରିବାକୁ ପଡ଼ବାକେ, ସୁଧ ପଡ଼ବାକେ, ଏଇ ଟଙ୍କାଟା ଆମକେ 5 ବର୍ଷ ପରେ 50,000 ଟଙ୍କା ଯେନ୍ ଦିଆହେଇଯିବା ତାପରେ ଆମକୁ ଫେରସ୍ତ କରିବା କେ ପଡ଼ବାକେ, ଇ ସବୁ କଥା ସମସ୍ତଙ୍କର ସାମ୍ନାକେ ଆସୁଥିଲା। ଆଉ ଇ ସବୁ କଥାକେ ଆପଣମାନେ ଭ୍ରମିତ ନେଇ କରି ଯେନ୍ ଫେକ୍ ନ୍ୟୁଜ୍ ଏକା ଆସୁଛେ ସେଥି ଆପଣମାନେ ବେକାର ଟେନସନ୍ ନି ନାଉନ୍। ତ ସେଥିର୍ଲାଗି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ମ୍ ସେ ନିଜେ କହିଛନ୍ତି ଯେ ଆପଣମାନଙ୍କ ଟଙ୍କାଟା ଆପଣମାନଙ୍କ ନିଜରେ ଆପଣମାନେ ଯେନ୍ତା କରି ଖର୍ଚ୍ଚା କରିପାରିବେ ସେନ୍ତା କରିପାରିବେ। ନିଜର ଯେ ଏକାଉଣ୍ଟକେ 5,000 ଟଙ୍କା ଆସିଲା ପରେ ସେ ଟଙ୍କାଟା ଆପଣମାନେ ନିଜର ହିସାବରେ ହିଁ ଖର୍ଚ୍ଚା କରିବେ। ଯଦି ଆପଣମାନେ ଡିଜିଟାଲ ହିସାବରେ ସେଟା ଖର୍ଚ୍ଚା କରିବେ ତାହେଲେ 500 ଟଙ୍କା ଆପଣମାନଙ୍କୁ ବୋନସ୍ ଟଙ୍କା ଦିଆଯିବା ବୋଲି କହିଛନ୍। ନା ଏଠି ସୁଧ ଅଛେ, ନା କେବେ ଆପଣମାନେ ଫେରସ୍ତ କରିବେ। ଆଉ 25,11,000 ଏକାଉଣ୍ଟକେ ଯେନ୍ ଟଙ୍କାଟା ଯାଇଛେ ସେମାନେ କେବେ ବି ତାଙ୍କୁ ଫେରସ୍ତ କରିବାକେ ନି ପଡ଼େ। ଆଉ ୱାକେ ବି ଯେନ୍ ଆକାଉଣ୍ଟକୁ ଟଙ୍କା ଯିବା ସେମାନେ କେବେ ବି କାହାକେ ଫେରସ୍ତ ନି କରନ୍। ଯେତେ ବି ଟଙ୍କା ତାଙ୍କର ଏକାଉଣ୍ଟକେ ଯିବା ତାଙ୍କ ନିଜରେ, ସେମାନେ ଯେନ୍ତାକୁ ଚାହିଁବେ ସେ ଟଙ୍କାଟାକେ ଆପଣମାନେ ସେନ୍ତା ଖର୍ଚ୍ଚା କରିପାରିବେ। ଆଉ ବ୍ୟାଙ୍କ ସାମ୍ନାରେ ଯେ ଭିଡ଼ଟା ହେଉଛେ ସେଥିର୍ଲାଗି ସେ କହିଛନ୍ ଇ ଭିଡ଼ଟା ନି କରି କରି ତାମାନେ ଘଣ୍ଟା ଘଣ୍ଟା ଦିନ ଦିନ ଯାଇକରି ସମସ୍ତେ ପ୍ରତୀକ୍ଷା କରୁଛନ୍ ଯେ ଆମର୍ ଲାଇନ୍ କେତେବେଳେ ଆସ ଆମେ ଯାଇକରି ଟଙ୍କାଟା ଉଠାମୁ। ତ ସେଥିର୍ଲାଗି ସେ କହିଛନ୍, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍, ତ ଆପଣମାନେ ଟଙ୍କାଟା ନିଜର ଖର୍ଚ୍ଚା କରବାର୍ ଲାଗି ହେଲେ ଡିଜିଟାଲ ହିସାବରେ ଆପଣମାନେ ଖର୍ଚ୍ଚା କରୁନ୍। ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି କିଛି ଜାଣିବାକୁ ପାଇଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାଟା ନି ଭୁଲବେ। ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଅପଡ଼େଟ୍ ଫୁଲ୍ ଇନଫର୍ମେସନ୍ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି ଗୋଟେ ଛୋଟ ଇନଫର୍ମେସନ୍, ଯେନ୍ଟାକି ଆପଣମାନେ ଡିଜିଟାଲ ହିସାବରେ ଯଦି ନିଜର ଟଙ୍କାଟା ଖର୍ଚ୍ଚା କରିବେ ଏକାଉଣ୍ଟକେ ଯେନ୍ ଯାଇଛେ 5,000 ଟଙ୍କା ତାହେଲେ ଆପଣମାନଙ୍କୁ ବୋନସ୍ ଟଙ୍କା 500 ଟଙ୍କା ମିଳିବା। ନା ଏଠି କାହାକେ ସୁଧ ଟଙ୍କା କିଛି ଟଙ୍କାଟେ ବି ଦେବାର ପଡ଼ବା, ନା ନିଜର 5,000 ଟଙ୍କାଟା କାହାକେ ଫେରସ୍ତ କରବାର ପଡ଼ବା। ଏଇଟା ସିନା 5,000 ଟଙ୍କା ଆଗକେ 5 ବର୍ଷରେ ଯଦି ଆପଣମାନଙ୍କୁ 50,000 ଟଙ୍କା ମିଳୁଛେ ତାହେଲେ ବି ଆପଣମାନଙ୍କୁ 50,000 ଟଙ୍କାଟା ନିଜର ହିସାବରେ ନିଜେ ଖର୍ଚ୍ଚା କରିବେ, କାହାକେ ଫେରସ୍ତ କରବାକେ ବି ନି ପଡ଼େ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସମସ୍ତଙ୍କୁ ଜଣେଇଛନ୍, ନ୍ୟୁଜ୍ ମାଧ୍ୟମରେ ଫେକ୍ ନ୍ୟୁଜ୍ରେ ଆପଣମାନେ ବିଲିଭ୍ ନି କରନ୍। ଯେନ୍ ଟଙ୍କାଟା ଆପଣମାନଙ୍କର ଏକାଉଣ୍ଟକେ ଯାଇଛେ ସେଟା ଆପଣମାନଙ୍କର, କିଏ ଆପଣଙ୍କ ଠାରୁ ନିନିଏ।